ଏଥର ଟ୍ରେଡ୍ ଟକ୍ରେ ଆମ ସହ ଅଛନ୍ତି ଶିଳ୍ପଦ୍ୟୋଗୀ ସନ୍ଦୀପ ପଟ୍ଟନାୟକ। ମୋ ନାଁ ସନ୍ଦୀପ ପଟ୍ଟନାୟକ। ଆମର ଗୋଟେ କମ୍ପାନୀ ଅଛି ଇଷ୍ଟ ଏଣ୍ଡ ଟେକ୍ନୋଲୋଜିଜ୍ ପ୍ରାଇଭେଟ୍ ଲିମିଟେଡ୍। ଆମେ ମେକାନିକାଲ ଇଞ୍ଜିନିୟରିଂ କାମ କରୁ ବିଭିନ୍ନ ଇଣ୍ଡଷ୍ଟ୍ରିରେ, ଷ୍ଟିଲ୍ ପ୍ଲାଣ୍ଟରେ, ପେଟ୍ରୋକେମିକାଲ ପ୍ଲାଣ୍ଟରେ, ଆଲୁମିନିୟମ ପ୍ଲାଣ୍ଟରେ, ପାୱାର ପ୍ଲାଣ୍ଟରେ। ଆଉ ଆମର ମେନ୍ କାମ ହେଉଛି ଡିଜାଇନ୍ ଇଞ୍ଜିନିୟରିଂଠୁ ଆରମ୍ଭ କରିକି ମ୍ୟାନୁଫ୍ୟାକ୍ଚରିଂ ଆଣ୍ଡ ଇରେକ୍ସନ୍ ଅଫ୍ ଦି ମେକାନିକାଲ ଇକ୍ୱିପମେଣ୍ଟସ୍ ଇନ୍ସାଇଡ୍ ଇଣ୍ଡଷ୍ଟ୍ରିଜ୍। ଆମ ଗୋଟେ ଆମକୁ କହୁ ଯେ ଆମର ଏଇଟା EPC କମ୍ପାନୀ, ଇଞ୍ଜିନିୟରିଂ ପ୍ରୋକ୍ୟୁରମେଣ୍ଟ ଆଣ୍ଡ କନଷ୍ଟ୍ରକ୍ସନ୍। ଆମେ ଇଞ୍ଜିନିୟରିଂ ବି କରୁ, ପ୍ରୋକ୍ୟୁରମେଣ୍ଟ କରୁ ଇକ୍ୱିପମେଣ୍ଟ, ପ୍ଲସ୍ ମ୍ୟାନୁଫ୍ୟାକ୍ଚରିଂ କରିକି କନଷ୍ଟ୍ରକ୍ସନ୍ ବି କରୁ। ବେସିକାଲି ହେଉଛି ଏଇଟା ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରି ଆସୁଛି ଓଡ଼ିଶାକୁ କିମ୍ବା ଯେକୌଣସି ଇଣ୍ଡଷ୍ଟ୍ରି ତିଆରି ହୁଏ ଅଲ୍ ଇଣ୍ଡିଆରେ, ଆମେ ତାଙ୍କର ମେକାନିକାଲ ଇକ୍ୱିପମେଣ୍ଟ ସବୁ ତିଆରି କରୁ। ତାର ଇକ୍ୱିପମେଣ୍ଟ ମାନେ ତାର ଟ୍ୟାଙ୍କ, ତାର ଫ୍ୟାନ୍ସ, ତାର ବିଭିନ୍ନ ଟାଇପ୍ର, ତାର ଡକ୍ଟ, ତାର ପାଇପ୍ ଲାଇନ୍ସ, ତାର ବିଭିନ୍ନ ପ୍ରକାର ଜିନିଷ, ମେକାନିକାଲ ଇକ୍ୱିପମେଣ୍ଟ। ଯେକୌଣସି ଇଣ୍ଡଷ୍ଟ୍ରି ଗଲେ ଆପଣ ଦେଖିବେ ଷ୍ଟିଲ୍ର ବିଭିନ୍ନ ଷ୍ଟ୍ରକ୍ଚର୍ ଠିଆ ହେଇଥିବ, ସେ ବିଭିନ୍ନ ଟାଇପ୍ର ଷ୍ଟିଲ୍ର ଷ୍ଟ୍ରକ୍ଚର୍, ତାର ଇକ୍ୱିପମେଣ୍ଟ, ତାର ଇଏ ସବୁ ଆମେ ଫ୍ୟାକ୍ଟ୍ରିରେ ତିଆରି କରୁ। ଆମେ ପ୍ରଥମେ ଡିଜାଇନ୍ ଇଞ୍ଜିନିୟରିଂ କରୁଥିଲୁ, ଖାଲି କିଛି ଇଞ୍ଜିନିୟରଙ୍କୁ ଏନ୍ଗେଜ୍ କରିକି ଡିଜାଇନ୍ ଇଞ୍ଜିନିୟରିଂ କରୁଥିଲୁ, ଖାଲି ସର୍ଭିସେସ୍ କରୁଥିଲୁ। ତା'ପରେ ସବସିକ୍ୱେଣ୍ଟଲି ଆମେ ଭାବିଲୁ ଯେ ଯେଉଁ ଡିଜାଇନ୍ ଇଞ୍ଜିନିୟରିଂ ଆମେ କରୁଛୁ, ଯଦି ତାକୁ ମ୍ୟାନୁଫ୍ୟାକ୍ଚରିଂ କରିପାରିବୁ, ଏହା ଗୋଟେ ବେଟର୍ ହେବ, ଏଇଟା ବେଟର୍, ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବ, ବହୁତ କାମ କରିପାରିବ। ଇଭେନ୍ ଆମେ ବହୁତ ଗୁଡ଼ିଏ ଇକ୍ୱିପମେଣ୍ଟ ତିଆରି କରୁଛୁ ଯେଉଁଟାକି ବାହାରକୁ ଯାଇଛି, ଯେ ଥାଇଲାଣ୍ଡ, ବାଂଲାଦେଶ ଏକ୍ସପୋର୍ଟ ହେଇଛି ଆମର ଇକ୍ୱିପମେଣ୍ଟ। ସୋ ଏଇ ଟାଇପ୍ର କାମ ଆମେ କରିପାରିବୁ ବୋଲି ସେତେବେଳେ ଗୋଟେ ଚିନ୍ତାଧାରା କରିକି ଆମେ ଆରମ୍ଭ କରିଥିଲୁ। 2007-08 ମସିହାରେ ଆମେ ଗୋଟେ ଫ୍ୟାକ୍ଟ୍ରି ତିଆରି କଲୁ ଯେଉଁଥିରେ କି ଏଇସବୁ ଜିନିଷ ତିଆରି ହେଇପାରିବ। ଜେନେରାଲି ବଡ଼ ବଡ଼ କମ୍ପାନୀ ଲାଇକ୍ ସିମ୍ପ୍ଲେକ୍ସ ଇଞ୍ଜିନିୟରିଂ, ଥର୍ମାକ୍ସ, ଏମାନେ ସବୁ ଏଇ ଟାଇପ୍ର କାମ କରୁଥିଲେ, ଯେଉଁଟାକି ଓଡ଼ିଶାରେ ପ୍ରାୟ କମ୍ ବେଷ୍ଟ। ଓଡ଼ିଶାର ମେକାନିକାଲ ଇଞ୍ଜିନିୟରିଂ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଟିକେ କମ୍ପାରେଟିଭ୍ଲି କମ୍, ଯେଉଁମାନେ ଅଛନ୍ତି ବହୁତ ଛୋଟ ସ୍କେଲ୍ରେ। ଆମେ ସେ ଟିକେ ବଡ଼ ସ୍କେଲ୍ରେ ଭଲ ଟାଇପ୍ର ଇକ୍ୱିପମେଣ୍ଟ, ନ୍ୟାସନାଲ୍ ଲେଭୁଲ୍ର ଇକ୍ୱିପମେଣ୍ଟ ତିଆରି କରିବୁ ବୋଲି ଆମେ ଚିନ୍ତାଧାରା କରିକି ଆମେ ଗୋଟେ ଫ୍ୟାକ୍ଟ୍ରି ଆରମ୍ଭ କରିଥିଲୁ। ଆସ୍ତେ ଆସ୍ତେ ଆମେ ଗ୍ରୋ କରୁଛୁ, ଇଏ କରୁଛୁ, ଆମେ ଆସ୍ତେ ଆସ୍ତେ ନିଜକୁ ୱି ଆର୍ ନାଓ ଏଷ୍ଟାବ୍ଲିଶ୍ଡ। ଆମେ ଜାଣୁଛୁ ମାନେ ବହୁତ ବାହାର କମ୍ପାନୀ ଆସିକି ଆମକୁ କାମ କରାଉଛନ୍ତି, ଲାଇକ୍ ଜର୍ମାନୀର, ଇଟାଲୀର କମ୍ପାନୀ ଆସିକି ଆମ ପାଖରେ ମ୍ୟାନୁଫ୍ୟାକ୍ଚରିଂ କରାଉଛନ୍ତି, ଯେଉଁମାନେ କି ଇଣ୍ଡଷ୍ଟ୍ରିକୁ ଇକ୍ୱିପମେଣ୍ଟ ତିଆରି କରିକି ସପ୍ଲାଏ କରୁଛନ୍ତି, ଆମ ଥ୍ରୁରେ ବି ବହୁତ ଜଣ ତିଆରି କରାଉଛନ୍ତି। ଏ କୌଣସି ଇଣ୍ଡଷ୍ଟ୍ରିର ଗୋଟେ ପର୍ଟିକୁଲାର କେମିକାଲରେ ଗୋଟେ ୟୁନିଟ୍ରେ ଷ୍ଟୋର୍ ହେଉଛି, ପମ୍ପ ହେଇକି ଆଉ ଗୋଟେ ଜାଗାକୁ ଯାଉଛି, ଯେଉଁଠି ଷ୍ଟୋର୍ ହେଉଛି ସେଇଟା ହେଉଛି ଟାଙ୍କି, ସେଇଟା ଟାଙ୍କି ଆମେ ତିଆରି କରୁଛୁ। ଯେଉଁଠୁ ପମ୍ପ ହେଇକି ଯାଉଛି ସେଇ ଡକ୍ଟିଂ କରି ଡକ୍ଟ ଗୋଟେ ଲୁହାର ଗୋଟେ ପାଇପ୍ ଲାଇନ୍ରେ ଥ୍ରୁରେ ଆଉ ଗୋଟେ ଜାଗାକୁ ଯାଉଛି, ସେଠି କିଛି ପ୍ରୋସେସ୍ ହେଉଛି। ଆମେ ଏଇ ଯେଉଁ ଟାଙ୍କିଠୁ ଆରମ୍ଭ କରି ସେ ଡକ୍ଟ ଆରମ୍ଭ କରି ସେ ଭଲ୍ଭ କିମ୍ବା ପମ୍ପ ଗୁଡ଼ାକ ବାହାରୁ କିଣିକି ଆଣି ତାକୁ ଆସେମ୍ବ୍ଲି କରି ତାକୁ କରିକି ଆମେ ସପ୍ଲାଏ କରିପାରୁଛୁ। ଯେମିତି EPC କମ୍ପାନୀ, ଯେମିତି ଗୋଟେ ୟୁନିଟ୍ର ପୁରା ଏଣ୍ଟାୟର ଏୟାର କଣ୍ଡିସନିଂ ଦରକାର, ପୁରା ଏଣ୍ଟାୟର ୟୁନିଟ୍ ଏୟାର କଣ୍ଡିସନିଂ ଦରକାର। ଆମେ ତା'ର ପୁରା ଚିଲିଂ ୱାଟର ଚିଲିଂ ପ୍ଲାଣ୍ଟଠୁ ଆରମ୍ଭ କରି ତା'ର ଡକ୍ଟିଂଠୁ ଆରମ୍ଭ କରି ତା'ର ସିଷ୍ଟମ୍ଠୁ ଆରମ୍ଭ କରି ପୁରା ଏଣ୍ଟାୟର ତିଆରି କରିକି ଆମେ ସେ ଇଣ୍ଡଷ୍ଟ୍ରି ପାଇଁ ଇକ୍ୱିପମେଣ୍ଟ କରୁଛୁ। ଯେମିତି ଆମେ ଗୋଟେ କିଛି ଦିନ ତଳେ ହିନ୍ଦୁସ୍ତାନ ଏରୋନେଟିକ୍ସର ଗୋଟେ ସେମିତି ଜବ୍, ତାଙ୍କର ଏଣ୍ଟାୟର ଚିଲିଂ ସିଷ୍ଟମ୍ଟାକୁ ଆମେ ତିଆରି କରିକି ତାଙ୍କୁ ସପ୍ଲାଏ କରିକି ତାଙ୍କୁ ସେଠି ଇରେକ୍ସନ୍ କରିକି ତାଙ୍କୁ ଆମେ ଦେଇଥିଲୁ। ଆମେ ପ୍ରାୟ ମେଜର୍ ବଡ଼ କମ୍ପାନୀ ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ପ୍ରାୟ ଆମେ ଯାଏ, ଲାଇକ୍ NTPC, ସେଲ୍, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ନ୍ୟାସନାଲ୍ ଆଲୁମିନିୟମ୍ କର୍ପୋରେସନ୍, ହିନ୍ଦୁସ୍ତାନ ଏରୋନେଟିକ୍ସ, ଇଫ୍କୋ, ପାରାଦୀପ ଫସ୍ଫେଟ୍ସ, ଏମିତି ବିଭିନ୍ନ ଟାଇପ୍ର ଆମେ ପ୍ରାୟ ମୋର୍ ଦେନ୍ 100 କଷ୍ଟମର୍ ଅଛନ୍ତି। ଅଲମୋଷ୍ଟ ଅଲ୍ ଆର୍ ଲାର୍ଜ ଇଣ୍ଡଷ୍ଟ୍ରିଜ୍, ସମସ୍ତେ ଲାର୍ଜ ଇଣ୍ଡଷ୍ଟ୍ରିଜ୍, ଇଭେନ୍ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଲାଇକ୍ କମ୍ପାରେଟିଭ୍ଲି ସ୍ମଲର୍ ଇଣ୍ଡଷ୍ଟ୍ରି ଲାଇକ୍ ସେ ଆରତୀ ଷ୍ଟିଲ୍, ଇମ୍ଫା, ନଭାରତ, ଏମାନେ ବି ବହୁତ ଗୁଡ଼ିଏ କାମ ଆମଠୁ କରେଇକି ନିଅନ୍ତି। ଏଇ ଟାଇପ୍ର ଇଣ୍ଡଷ୍ଟ୍ରି ଯେଉଁମାନେ ମିଡ଼ିୟମ୍ ସାଇଜ୍ ଇଣ୍ଡଷ୍ଟ୍ରି,
ନଟ୍ ମେଗା ମେଗା ପ୍ଲାଣ୍ଟସ୍ ଆମେ ଟୋଟାଲ ପ୍ରାୟ ଇନଭେଷ୍ଟମେଣ୍ଟ 1.5 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଇଥିଲୁ। ସେଥିରୁ କିଛି ଆମର ନିଜର କ୍ୟାପିଟାଲ ଥିଲା, କିଛି ବ୍ୟାଙ୍କରୁ ନେଇକି ଷ୍ଟେଟ୍ ବ୍ୟାଙ୍କ ଆମକୁ ସପୋର୍ଟ କରିଥିଲା। ସେତେବେଳେ ଷ୍ଟେଟ୍ ବ୍ୟାଙ୍କରୁ କିଛି କ୍ୟାପିଟାଲ ନେଇକି ଆମେ ପ୍ଲାଣ୍ଟ ତିଆରି କରିଥିଲୁ। ଆଉ ପ୍ଲାଣ୍ଟ ତିଆରି କରିକି ପ୍ରାୟ ତା ପରଠୁ ରେଗୁଲାରଲି ଆମେ ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରୁଛୁ। ଆମ ଟର୍ଣ୍ଣଓଭର ଅଲମୋଷ୍ଟ 600% ବଢ଼ିଛି। ଆମେ ପ୍ରାୟ 20 କୋଟି ଟଙ୍କାରୁ କମ୍ ବିଜନେସ୍ କରୁଥିଲୁ, ଆସ୍ତେ ଆସ୍ତେ ବଢ଼ି ବଢ଼ି ପ୍ରତି ଆଭରେଜ୍ ଆମର ଦେଖିବାକୁ ଗଲେ ଗ୍ରୋଥ 50%ରୁ ଅଧିକ ପ୍ରତି ବର୍ଷ, ବର୍ଷକୁ ବର୍ଷ ଆମେ ଗ୍ରୋ କରୁଛୁ। ଏବେ ଆମେ ପ୍ରାୟ 20-25 କୋଟି ଟଙ୍କା ଟର୍ଣ୍ଣଓଭର ଆଚିଭ୍ କଲୁଣୁ, ଆଗକୁ ବି ପ୍ରାୟ କରିବୁ ବୋଲି ଆମର ଆଶା। ଆମର ଡାଇରେକ୍ଟଲି ଆମର ଡାଇରେକ୍ଟ ଏମ୍ପ୍ଲୟ ଆମର ପେ ରୋଲ୍ରେ ପ୍ରାୟ 100 ଲୋକ କାମ କରୁଛନ୍ତି, ଇଞ୍ଜିନିୟର ଆଉ ୱାର୍କର୍ସ ମିଶିକି। ପ୍ଲସ୍ ଇନଡାଇରେକ୍ଟଲି ଆମେ ପ୍ରାୟ 400-500 ଲୋକ ଏନଗେଜ୍ କରୁଛୁ। ଇନଡାଇରେକ୍ଟଲି ମାନେ ଆମ ସବ୍କଣ୍ଟ୍ରାକ୍ଟର ଥ୍ରୁରେ ଆମେ ଯେଉଁଠି କାମ କରୁଛୁ, ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ସେଠିକାର ଯେଉଁ କାମ ହେଉଛି ଆମେ ଡାଇରେକ୍ଟଲି ଲେବର ଏନଗେଜ୍ ନ କରିକି ଆମେ କିଛି ସବ୍କଣ୍ଟ୍ରାକ୍ଟିଂ କରିକି ଆମେ ଏନଗେଜ୍ କରୁଛୁ। ସେଇଥିରେ ପ୍ରାୟ 300-400 ସମଟାଇମ୍ସ କେତେଗୁଡ଼ା ଟାଇମ୍ରେ ଆମେ ଇଭିନ 500 ଲୋକ ଏନଗେଜ୍ ହେଇକି କାମ କରାଇଛୁ। ପ୍ରାୟ 5-6 ଜଣ ବାହାର କମ୍ପାନୀ ଆମ ସହିତ କାମ କରାଉଛନ୍ତି ଆମଠୁ। ଲାଇକ୍ ଗୋଟେ SMS ସିମାଗ ସେମାନେ ଆମଠୁ ବହୁତ ଗୋଟେ କାମ କରାଇଛନ୍ତି। ସେମାନେ ଏବେ ରିସେଣ୍ଟଲି ଗୋଟେ ଖୋର୍ଦ୍ଧାରେ ବହୁତ ବଡ଼ ପ୍ଲାଣ୍ଟ କରିଛନ୍ତି। ସେମିତି SMS ଯେମିତି ଆଉ ଗୋଟେ କମ୍ପାନୀ ଅଛି ପଲୱର୍ଥ, ଦେ ଆର୍ ଅଲସୋ, ସେମାନେ ଗୋଟେ ୟୁରୋପିଆନ୍ କମ୍ପାନୀ। ଆଉ ଗୋଟେ ଟେରୁଜି ଫର୍ କ୍ଲାକ୍ସ ବୋଲି ଆଉ ଗୋଟେ କମ୍ପାନୀ, ଗୋଟେ ଇଟାଲିଆନ୍ କମ୍ପାନୀ। ଏଇ ଟାଇପ୍ର 4-5 କମ୍ପାନୀ ସହିତ ଆମେ କାମ କରିଛୁ, ରେଗୁଲାରଲି କାମ କରିକି ଦେଇଛୁ, ଏବେ ବି କରୁଛୁ କିଛି କିଛି ପରିମାଣରେ। ନାଇଁ, ଆମର ଗୋଟେ କମ୍ପାନୀ ଅଣ୍ଡରରେ କାମ କରୁଛୁ। ଆମେ ମଝିରେ କିଛି ଚେଷ୍ଟା କରିଥିଲୁ ଡିଫରେଣ୍ଟ କରିବା ପାଇଁ, ତାପରେ କନସଲିଡେଟ୍ କରି ଗୋଟିଏ କମ୍ପାନୀ କରିକି ଆମେ କାମ କରୁଛୁ। ଏଣ୍ଟରପ୍ରିନିୟରଙ୍କ ପାଇଁ ଗୋଟେ ଜିନିଷ, ବହୁତ ଜିନିଷ ହେଉଛି କେତେଗୁଡ଼ା କ୍ୟାରେକ୍ଟର ଦରକାର, ଯେଉଁଥିରେ କି ଏଣ୍ଟରପ୍ରିନିୟର ହେବା ପାଇଁ, ଗୋଟେ ସକ୍ସେସଫୁଲ ଏଣ୍ଟରପ୍ରିନିୟର ପାଇଁ କେତେଗୁଡ଼ା କ୍ୟାରେକ୍ଟର ଦରକାର। ସେଥିରୁ ଗୋଟେ କ୍ୟାରେକ୍ଟର ଇଜ୍ ପର୍ସିଭରେନ୍ସ। ମେ ବି ଆମେ ଯେଉଁ ଏବେ ଏଇ ଗୋଟେ ଷ୍ଟେଜ୍ରେ ପହଞ୍ଚୁ, ମେ ବି ଆମେ ଲାଗିପାରେ ଯେ ନାଇଁ ମେ ବି ୱି ଆର୍ ଟୁ ଲକି, ବଟ୍ ଆମେ ବହୁତ ଥର କହିଛୁ ସେଇ ସବୁ ଜିନିଷ ଆମେ ସବୁଠୁ ଲମ୍ବା ରାସ୍ତା, ସବୁଠୁ ଡିଫିକଲ୍ଟ ରାସ୍ତା ପାସ୍ କରିକି ଆମେ ଏଇ ଲେଭେଲ୍ରେ ପହଞ୍ଚିଛୁ ଆଜି ବି। ସେଇ ପର୍ସିଭରେନ୍ସ ଟିକେ ଦରକାର, ସେଇ ପେସେନ୍ସ ଦରକାର। ଆମେ ଯଦି ଲାଗି ରହିଥିବା ଗୋଟେ ଜିନିଷରେ, ଆଜି ନହେଲେ କାଲି ଇଟ୍ ୱିଲ୍ ସକ୍ସିଡ଼, କିନ୍ତୁ ଯଦି ଆମେ କମ୍ ଦିନରେ ପେସେନ୍ସଟା ହରାଇଦେବା ଆଉ ପର୍ସୁ କରିବା ନାହିଁ, ପର୍ସିଭରେନ୍ସଟା ହରାଇଦେବା, ତାହେଲେ ଏଣ୍ଟରପ୍ରିନିୟରସିପ୍ ଆମେ କରିପାରିବା ନାହିଁ। ଏଣ୍ଟରପ୍ରିନିୟରସିପ୍ କରିବା ପାଇଁ ଏଇ ଦୁଇଟା ଗୋଟେ ବହୁତ ମେଜର କାରଣ, ଗୋଟେ ପେସେନ୍ସ ଆଉ ଗୋଟେ ପର୍ସିଭରେନ୍ସ। ଲାଗିଥିବା ଗୋଟେରେ ଆଜି ନହେଲେ କାଲି ସକ୍ସେସଫୁଲ୍ ହେବ।